ଯଦି ମୁଁ ଏ ଗ୍ରାଇଣ୍ଡରକୁ ଉପର ଯାଏଁ ଭର୍ତ୍ତି କରି ବ୍ଲେଣ୍ଡ କରିବି, କ'ଣ ଏହା ବ୍ଲେଣ୍ଡ ହେଇପାରିବ କି? ନା। ବଟ୍ ଯଦି ଫ୍ରୁଟ୍କୁ କିଛି କମେଇ ଦିଆଯାଏ, ତାହେଲେ ଏହା ନିହାତି ବ୍ଲେଣ୍ଡ ହେଇପାରିବ ବା ଗ୍ରାଇଣ୍ଡ ହୋଇପାରିବ। ସେମିତି ଯଦି ଆମେ ଆମ ପେଟକୁ ସବୁବେଳେ ଉପର ଯାଏଁ ଠସାଠସ୍ ଭର୍ତ୍ତି କରିକି ରଖିବା, ତାହେଲେ କ'ଣ ଆମ ଖାଇବା ଡାଇଜେଷ୍ଟ ହେବ? ନା। ପେଟର କିଛି ଜାଗା ଖାଲି ରଖିବା ଦରକାର। କିନ୍ତୁ ଆମ ଭିତରେ ଏମିତି ବହୁତ ସାରା ଲୋକ ଅଛନ୍ତି କି ତାଙ୍କର ଅଭ୍ୟାସ ହେଉଛି ଆମ ବଡି ପାଇଁ ଯେତିକି ଖାଦ୍ୟ ଦରକାର, ତାଠୁ 2ରୁ 3 ଗୁଣ ଅଧିକ ଖାଦ୍ୟ ଖାଇବା ବା ଓଭର ଇଟିଂ କରିବା। ତେବେ ଏହି ପରିସ୍ଥିତିରେ ଆମେ ହେଲ୍ଦି କେମିତି ରହିବା? ଆମକୁ କ'ଣ କରିବା ଦରକାର? ଆମକୁ ଅଧା ପେଟ ଖାଦ୍ୟ ଖାଇବା ଦରକାର। ବଟ୍ ଆମେ କେମିତି ଜାଣିବା ଯେ ଆମ ପେଟ ଅଧା ଫୁଲ୍ ହେଇଗଲା ବୋଲି? ଏହା ଆଇଡେଣ୍ଟିଫାଇ କରିବା ବହୁତ ସହଜ। ଯେତେବେଳେ ଆମର ଷ୍ଟୋମାକ୍ ଏମ୍ଟି ଥାଏ, ଆମ ଷ୍ଟୋମାକ୍ ଭିତରେ କିଛି ଫ୍ରେଶ୍ ଏୟାର ଥାଏ ଆଉ ଆମକୁ ବହୁତ ବେଶୀ ଭୋକ ଲାଗିଲା ପରେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ ଏବଂ ଆମର ଷ୍ଟୋମାକ୍ ଅଧା ଫୁଲ୍ ହେଲା ପରେ ଆମକୁ ଗୋଟେ ବର୍ପ ବା ଡକାର ଆସିଥାଏ, ତାକୁ ତୃପ୍ତି ଡକାର କହନ୍ତି। ଏଇ ତୃପ୍ତି ଡକାର କେତେବେଳେ ଆସିଥାଏ? ଯେତେବେଳେ ଆମ ଷ୍ଟୋମାକ୍ ହାଫ୍ ଫୁଲ୍ ହୋଇଯାଏ, ସେତେବେଳେ ଆମ ଷ୍ଟୋମାକ୍ରେ ଯେଉଁ ଫ୍ରେଶ୍ ଏୟାର ଥିଲା, ତାହା ଆମର ଫୁଡ଼୍ ପାଇପ୍ ଦେଇକି ମାଉଥ୍ ବାଟେ ବାହାରକୁ ବାହାରି ଆସେ ଏବଂ ଏହା ଇଣ୍ଡିକେଟ୍ କରେ କି ଏବେ ଆମର ଷ୍ଟୋମାକ୍ ଅଲରେଡ଼ି ସାଟିସ୍ଫାଏଡ଼୍, ଆଉ ଆମକୁ ଖାଦ୍ୟର ଦରକାର ନାହିଁ। ଏହି ତୃପ୍ତି ଡକାର ପରେ ଯଦି ଆଉ ଖାଦ୍ୟ ଖିଆଯାଏ, ତ ତାହା ଭଲ ଭାବରେ ଡାଇଜେଷ୍ଟ ହେବ ନାହିଁ। ସୋ ଓଭର ଇଟିଂକୁ ଆଭଏଡ଼୍ କରିବାର ବେଷ୍ଟ we ହେଉଛି to stop eating after your burp of completion. ତୃପ୍ତି ଡକାର ହେଲା ପରେ ଖାଦ୍ୟ ଖାଇବା ଷ୍ଟପ୍ କରିଦେବା ଦରକାର।